ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଢେଙ୍କାନାଳରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବିଳମ୍ବିତ ରାତିରେ ନୀତିକାନ୍ତି ପରେ ମାଙ୍କୁ ଚକ୍ଷୁଦାନ କରାଯାଇଛି। ପୂଜାକୁ ନେଇ ସାରା ସହର ଉତ୍ସବମୁଖର ହୋଇଉଠିଛି। ସୂର୍ଯ୍ୟ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ହେଉଛି ମାଙ୍କ ପୂଜା। 4ଟି ସ୍ଥାନରେ ଚାନ୍ଦି ମେଢ଼ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜିଠୁ ଷ୍ଟାର୍ଟ ହୋଇଯାଇଛି ଲକ୍ଷ୍ମୀ ପୂଜା। 11 ଦିନ ଧରିକି ଏଇ ପୂଜା ହୁଏ ଢେଙ୍କାନାଳରେ। ତ ଏଇଟା ବହୁତ ଫେମସ୍ ଆଣ୍ଡ ମୁଁ ଜାଣିବା ଭିତରେ ଏଥର 4ଟା ଚାନ୍ଦି ମେଢ଼ ହେଉଛି। ଏବେ ମୁଁ ମୀନା ବଜାରରେ ଅଛି ଆଣ୍ଡ ସେ ମେଢ଼ ବହୁତ ସୁନ୍ଦର ହୋଇଛି। ମୁକୁଟ ସୁନାର ହୋଇଛି, ଆଉ ଏତେ ସୁନ୍ଦର ହୋଇଛି ଦେଖିଲେ ପୁରା ମନ ଭରି ଯାଉଛି, ବହୁତ ଖୁସି ଲାଗୁଛି। ଆଉ ଲକ୍ଷ୍ମୀ ପୂଜାରେ ଯେଉଁ ସଜ ସଜେ ସେଇଟା ତ ବହୁତ ଫେମସ୍ ଢେଙ୍କାନାଳରେ। ଯେଉଁ ଲାଇଟ୍ସ ଆଣ୍ଡ ସାଉଣ୍ଡ ମ୍ୟୁଜିକ୍ ଭିଡ଼ ଏତେ ସୁନ୍ଦର ଲାଗେ, ଏତେ ମଜା ଲାଗେ, ବୁଲିବାକୁ ତ ବହୁତ ମଜା। ଆରମ୍ଭ ହୋଇଛି ମା ଧନଦାତ୍ରୀଙ୍କର ପୂଜା। ଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବମୁଖର ଅନୁଗୁଳ ସହର। ବିଳମ୍ବିତ ରାତିରେ ମାଙ୍କ ଚକ୍ଷୁଦାନ କରାଯିବା ପରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଅନୁଗୁଳରେ ଆରମ୍ଭ ହୋଇଛି ମା ଧନଦାତ୍ରୀଙ୍କ ପୂଜା। ବିଧିବିଧାନ ଅନୁଯାୟୀ ମାଙ୍କର ଚକ୍ଷୁଦାନ ପରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ମଣ୍ଡପରେ ବିରାଜମାନ କରିଛନ୍ତି ମା ଲକ୍ଷ୍ମୀ। ଚଳିତ ବର୍ଷ ସହରରେ 32ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। 9:30 ପରେ ପୂଜା ଆରମ୍ଭ ହେଲା ଏବଂ ସମସ୍ତ ପୂଜା ସାରି ଲକ୍ଷ୍ମୀଙ୍କର ଜୀବନ୍ୟାସ ଏବଂ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇସାରିଛି। ବର୍ତ୍ତମାନ 16 ପୂଜା ଚାଲିଛି। ଆଜି ସକାଳୁ ପୂଜା ଆରମ୍ଭ ହୋଇଯାଇଛି। କାଲି ରାତିରୁ ଆମେ ପାଣି ଫାଣି ଧରିକିରି ଆସିଲୁ। ଆଜି ପୂଜା କରି ମାଆଙ୍କର ପୂଜା ଆଜି ଆରମ୍ଭ ହେବ। 23 ତାରିଖରେ ତାଙ୍କର ଭସାଣି ଉତ୍ସବ ଆରମ୍ଭ ହେବ। ସବୁ ବିଧି ମୁତାବକ ଯେତେ ଅଛନ୍ତି ବ୍ରାହ୍ମଣମାନେ ସବୁ ବସିକରି ବିଧି ମୁତାବକ ପୂଜା ପାଇଁ ଆମର କାମ ଆରମ୍ଭ ହୋଇଛି, ଆଉ ସେଥିରେ ପ୍ରସାଦ ସେବନର ବ୍ୟବସ୍ଥା ବି ହୋଇଛି। ମାଙ୍କର ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସହର। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସାହିଗଳି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଚାଲିବ ପୂଜା। 23 ତାରିଖରେ ଆୟୋଜିତ ହେବ ଭସାଣ ଉତ୍ସବ। ଆମର ବର୍ତ୍ତମାନ ଏଇ ଯେଉଁ ଅନୁଗୁଳ ଭିଟାମାଟି ଅନୁଗୁଳ ଜିଲ୍ଲା ଯେଉଁ ଲକ୍ଷ୍ମୀ ବଜାର, ଏ ଲକ୍ଷ୍ମୀ ବଜାରର ଗଜଲକ୍ଷ୍ମୀ ମୌଡ଼ମଣି ପୂଜା ଏଇ ଆମର ଆଗରୁ 1960 ଆରମ୍ଭ ହୋଇ ବର୍ତ୍ତମାନ 2019 ଚାଲିଛି। ଆଜି ଗଜଲକ୍ଷ୍ମୀ ପୂଜାର ଶୁଭାରମ୍ଭ ଗଙ୍ଗା ଆବାହନ ହୋଇଯାଇଛି ଏବଂ ଚକ୍ଷୁଦାନ ଜୀବନ୍ୟାସ ଏବଂ ପୂଜା ଅର୍ଚ୍ଚନା ସରିଯାଇଛି। ଆଜିଠୁ 11 ଦିନ ଧରି ପୂଜା ଅର୍ଚ୍ଚନା ହେବ, ଆଉ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଆରତୀ ମାଙ୍କର ପ୍ରସାଦ ସେବନ। ପୂଜାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଅତିରିକ୍ତ ଏସ୍ପି ଏବଂ 4ଜଣ ଡିଏସ୍ପିଙ୍କ ସମେତ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଶା କରାଯାଉଛି ଶାନ୍ତି ଶୃଙ୍ଖଳାର ସହିତ ମା ଧନଯାତ୍ରୀଙ୍କ ପୂଜା ସମ୍ପନ୍ନ ହେବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।